ଭାରତକୁ ମହମ୍ମଦ ୟୁନୁସଙ୍କ ବାର୍ତ୍ତା, ହସିନାଙ୍କ ବ୍ୟତୀତ ବାଂଲାଦେଶ ପାଲଟି ବନି ଆଫଗାନିସ୍ତାନ। ଢାକାକୁ ନେଇ ଚର୍ଚ୍ଚାରୁ କ୍ଷାନ୍ତ ରହୁ ନୂଆଦିଲ୍ଲୀ। ଭାରତରେ ରହି ବୟାନ ବାଜି ନ କରନ୍ତୁ ହସିନା, ତାଙ୍କ ପ୍ରତ୍ୟାର୍ପଣ ଚାହୁଁଛି ବାଂଲାଦେଶ। ହିନ୍ଦୁଙ୍କ ଉପରେ ଆକ୍ରମଣକୁ କହିଲେ ସାମ୍ପ୍ରଦାୟିକ ନୁହେଁ, ରାଜନୈତିକ। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜେଲ୍ ସୁପରିଟେଣ୍ଡେଣ୍ଟ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଫିସ ଓ ବାସଭବନ ସମେତ ସାତଟି ସ୍ଥାନରେ ଚାଲିଛି ଏକକାଳୀନ ରେଡ୍। ଘରୁ ମିଳିଲା ଦାମୀ ଘଣ୍ଟା, ଚାରିଟି ପାସପୋର୍ଟ, ପୁଳାପୁଳା ବ୍ୟାଙ୍କ ପାସବୁକ୍ ଏବଂ ସୁନା ଗହଣା। ଫାଟିଲା ଇଣ୍ଡିଆନ୍ ଅଏଲ୍ ଟର୍ମିନାଲ ତେଲ ପାଇପ୍, ଶହ ଶହ ଲିଟର ତେଲ ନଷ୍ଟ ହୋଇଥିବା ସୂଚନା। ଜାହାଜରୁ ପାଇପ୍ ଯୋଗେ ଆସୁଥିଲା ଡିଜେଲ, ଏପଟେ କୂଳରେ ଲାଗିଲା ପୁରୀ ସମୁଦ୍ରରେ ଭାସୁଥିବା କଣ୍ଟେନର, କେଉଁଠୁ ଆସିଲା ତାକୁ ନେଇ ଚର୍ଚ୍ଚା। ସିବିଆଇ ପରେ ପଞ୍ଝା ମାରିଲା ଇଡି। କୋଲକାତା ଆର୍ଜିକର ହସ୍ପିଟାଲର ପୂର୍ବତନ ଅଧ୍ୟକ୍ଷ ସନ୍ଦୀପ ଘୋଷଙ୍କ ସମ୍ପର୍କୀୟ ଘରେ ଇଡି ରେଡ୍, ଅନ୍ୟ ଦୁଇଟି ସ୍ଥାନରେ ମଧ୍ୟ ଚଢ଼ାଉ। ସେପଟେ ପୀଡ଼ିତାଙ୍କୁ ଗଣଦୁଷ୍କର୍ମ ହୋଇନଥିବା କହିଲା ସିବିଆଇ, ଏକମାତ୍ର ଦୋଷୀ ସଞ୍ଜୟ ରାଉତ। ଏବଂ ଆସୁଛି ପାର୍ବଣ, ଆସନ୍ତାକାଲି ବିରାଜିବେ ପ୍ରଭୁ ଗଜାନନ। ବିଘ୍ନ ବିନାଶକଙ୍କ ଆରାଧନା ପାଇଁ ପ୍ରସ୍ତୁତି ଜୋରଦାର। ଏପଟେ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା, ଲୁଗା ଦୋକାନ ଓ ହାଟ ବଜାରରେ ଜମୁଛି ଭିଡ଼।